Welcome to AKM classes. ଏ ଭିଡ଼ିଓରେ ଆମେ ଜ୍ୟାମିତିକ ଚିତ୍ର ମଧ୍ୟରେ ସାଦୃଶ୍ୟ ଓ ସର୍ବସମତା ଗୁଣକୁ ଟିକେ ଆଲୋଚନା କରିବା ଏବଂ ଉପପାଦ୍ୟ 4 ମଧ୍ୟ ଆଲୋଚନା କରିବା। ପ୍ରଥମ ଥର ପାଇଁ ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଫଳରେ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଆପଣ ନୋଟିଫିକେସନରେ ପାଇପାରିବେ। ଆଜି କେତେକ ଜ୍ୟାମିତିକ ଚିତ୍ର ଓ ସେମାନଙ୍କ ମଧ୍ୟରେ ଥିବା ସାଦୃଶ୍ୟତା ଗୁଣକୁ ଟିକେ ଆଲୋଚନା କରିବା। ଆମେ ଯେତେବେଳେ ଦୁଇଟି ବସ୍ତୁ ବା ଚିତ୍ରକୁ ଦେଖିଥାଉ, ପ୍ରଥମେ ଆମେ ସେ ଦୁଇଟିର ଆକାର କିଭଳି, ଅର୍ଥାତ୍ ସେଗୁଡ଼ିକ ବଡ଼ ବା ଛୋଟ, ଏବଂ ତା'ର ଆକୃତି କିଭଳି, ଏହାକୁ ବିଚାରକୁ ନେଇଥାଉ। ଚିତ୍ରଟିର ଆକାର ଏବଂ ତା'ର ଆକୃତି, ଏ ଦୁଇଟିକୁ ପ୍ରଥମେ ତୁଳନା କରିଥାନ୍ତି। ବର୍ତ୍ତମାନ ମୁଁ ତୁମକୁ କିଛି ଗୁଡ଼ିଏ ପେପର କଟିଂ ଦେଖାଇବି। ତାହା ମାଧ୍ୟମରେ ତୁମକୁ ଜ୍ୟାମିତିକ ଚିତ୍ର ବା ଜ୍ୟାମିତିକ ବସ୍ତୁମାନଙ୍କରେ କିପରି ସାଦୃଶ୍ୟତା ପରିଲକ୍ଷିତ ହୋଇଥାଏ, ସେ ବିଷୟରେ ତୁମେମାନେ ବୁଝିପାରିବ। ନବମ କ୍ଲାସ୍ରେ ତୁମେମାନେ ପଢ଼ିଛ ସର୍ବସମତା। ସର୍ବସମ ଗୁଣ କ'ଣ, ସେ ବିଷୟରେ ତୁମେ ଆଗରୁ ଜାଣିଛ। ଏ ଦୁଇଟି ଅଲଗା ଅଲଗା ତ୍ରିଭୁଜ ବୋଲି ତୁମେ ଜାଣିପାରୁଛ। ଏ ଦୁଇଟିର ଆକାର ସମାନ। ଭଲ କରି ଲକ୍ଷ୍ୟ କଲେ ତୁମେମାନେ ଦେଖିପାରିବ, ଏ ଦୁଇଟିର ପ୍ରତ୍ୟେକ ବାହୁ ସମାନ। ଅର୍ଥାତ୍ ଗୋଟିଏକୁ ବା ଗୋଟିଏ ଚିତ୍ରକୁ ଅନ୍ୟ ଚିତ୍ର ଉପରକୁ ଯଦି ଆମେ ଆଣିକି ଦେଖିବା, ଅବିକଳ ସେହିଭଳି ଦେଖିବାକୁ ଏବଂ ତା'ର କୋଣ ଏବଂ ବାହୁ ପରସ୍ପର ଅନୁରୂପ, ତାହେଲେ ସେଇଭଳି ଚିତ୍ରକୁ ଆମେ ସର୍ବସମ କହିବା। କିନ୍ତୁ ଏଠାରେ ଦେଖ, ଏଇ ତ୍ରିଭୁଜଟି ଏବଂ ଏଇ ତ୍ରିଭୁଜଟି, ଏଇ ତ୍ରିଭୁଜ ଦୁଇଟି ଆକାରରେ ଛୋଟ ବଡ଼, କିନ୍ତୁ ତୁମେମାନେ ଭଲରେ ଲକ୍ଷ୍ୟ କଲେ ଜାଣିପାରିବ, ଏହାର ବାହୁ ଦ୍ୱୟର ଲମ୍ବ ଅସମାନ ହୋଇଥିଲେ ମଧ୍ୟ ଏହାର କୋଣ ସମାନ ଅଛି। ଦେଖ, ଏ ହେଉଛି ଏ କୋଣ, ବଡ଼ ତ୍ରିଭୁଜରେ ଏ କୋଣ ଏବଂ ପରସ୍ପର ଦୁଇଟି କୋଣର ପରିମାଣ ସମାନ। ସେହିପରି ବି କୋଣର ପରିମାଣ ମଧ୍ୟ ସମାନ ଏବଂ ସି କୋଣର ପରିମାଣ ମଧ୍ୟ ସମାନ। କିନ୍ତୁ ଛୋଟ ତ୍ରିଭୁଜର ଏ ବି ବାହୁ ଏବଂ ବଡ଼ ତ୍ରିଭୁଜର ଏ ବି ବାହୁ, ଏ ଦୁଇଟିର ଦୈର୍ଘ୍ୟ ଏବଂ ବଡ଼ ତ୍ରିଭୁଜର ବି ସି ବାହୁ ଏବଂ ଛୋଟ ତ୍ରିଭୁଜର ବି ସି ବାହୁର ଦୈର୍ଘ୍ୟ ପରସ୍ପର ସମାନୁପାତୀ, ଅର୍ଥାତ୍ ଏ ଦୁଇଟି ତ୍ରିଭୁଜ ସଦୃଶ ହେବେ। ତେଣୁକରି ସଂଜ୍ଞା ଅନୁସାରେ ଚିତ୍ର ଦୁଇଟିର ସମାନ ଆକାର ବା ଅସମାନ ଆକାର ହୋଇଥିଲେ ମଧ୍ୟ ଯଦି ଉଭୟ ତ୍ରିଭୁଜର ଆକୃତି ସମାନ ହୁଏ, ଏଠି ପିଲାମାନେ ଦେଖ, ଏ ଦୁଇଟିର ଆକୃତି ସମାନ, ତେଣୁକରି ସେହି ଚିତ୍ର ଦୁଇଟିକୁ ଆମେ ସଦୃଶ ଚିତ୍ର ବୋଲି କହିବା। କିନ୍ତୁ ଦୁଇଟି ଜ୍ୟାମିତିକ ଚିତ୍ର ବା ଯେକୌଣସି ବସ୍ତୁର ଆକୃତି ତଥା ଆକାର ଅଭିନ୍ନ ହେଲେ ତାକୁ ଆମେ ସର୍ବସମ ଚିତ୍ର ବା କନଗୁରେଣ୍ଟ ଫିଗର ବୋଲି କହିବା। ଆଉ ଗୋଟିଏ କଥା ତୁମେମାନେ ମନେ ରଖିବ, ଦୁଇଟି ସଦୃଶ୍ୟ ଚିତ୍ର, ଏ ଦୁଇଟି ସଦୃଶ୍ୟ ଚିତ୍ର ସର୍ବସମ ହେଇପାରିବେ ନାହିଁ। ଏ ଦୁଇଟି କଦାପି ସର୍ବସମ ହୋଇପାରିବେ ନାହିଁ। ମାତ୍ର ଏ ଦୁଇଟି ଯେଉଁ ସର୍ବସମ ଚିତ୍ର ଆମେ ଦେଖିଲେ, ସର୍ବଦା ସଦୃଶ୍ୟ ହୋଇପାରିବେ। ଅର୍ଥାତ୍ ସଦୃଶ୍ୟରେ ଆମେ କ'ଣ ଜାଣିଲେ? ଆକାର ଛୋଟ ବଡ଼ ହେଉନା କାହିଁକି, ଯଦି ଦୁଇଟିର ଆକୃତି ସମାନ ହୁଏ, ତାହେଲେ ତାକୁ ଆମେ ସଦୃଶ୍ୟ କହିବା। ତେଣୁ ସର୍ବସମ ଚିତ୍ର ଦ୍ୱୟ ବା ସର୍ବସମ ବସ୍ତୁ ଦ୍ୱୟ ସଦୃଶ୍ୟ ହୋଇପାରିବେ, କିନ୍ତୁ ସଦୃଶ୍ୟ ବସ୍ତୁ ଦ୍ୱୟ ସର୍ବସମ ହୋଇପାରିବେ ନାହିଁ। ସେହିପରି ଏ ଦୁଇଟିରେ ମଧ୍ୟ ଦେଖ, ପରସ୍ପରର ଆକୃତି ଅଭିନ୍ନ ଏବଂ ବାହୁ ତଥା କୋଣର ପରିମାଣ ମଧ୍ୟ ସମାନ, ତେଣୁକରି ଏ ଦୁଇଟି ଚିତ୍ରକୁ ଆମେ ସର୍ବସମ ବୋଲି କହିବା। ସେହିପରି ଏଠାରେ ଲକ୍ଷ୍ୟ କର, ଏ ଦୁଇଟି ଆକୃତିକୁ ଦେଖି ଆମେ ବୃତ୍ତ ବୋଲି ଜାଣୁଛନ୍ତି, ତାହେଲେ ଏ ଦୁଇଟି ସର୍ବସମ। କିନ୍ତୁ ଯଦି ଆମେ ଏଇ ଦୁଇଟି ବୃତ୍ତକୁ ତୁଳନା କରିବା, ତାହେଲେ ଏ ଦୁଇଟିର ଆକାର ଛୋଟ ବଡ଼, ତେଣୁକରି ଏ ଦୁଇଟିକୁ ଆମେ ସଦୃଶ୍ୟ ଚିତ୍ର ବୋଲି କହିବା। ଆଶା କରୁଛି ତୁମମାନେ ସଦୃଶ୍ୟ ଏବଂ ସର୍ବସମ ମଧ୍ୟରେ ପାର୍ଥକ୍ୟ ବୁଝିପାରିଥିବ। ଏହାପରେ ଆମେ ଉପପାଦ୍ୟ 4ରେ ତ୍ରିଭୁଜ ମଧ୍ୟରେ କିପରି ସାଦୃଶ୍ୟତା ଗୁଣ ପରିଲକ୍ଷିତ ହେଉଛି, ତାର କେତେ ଗୁଡ଼ିଏ କଥନର ପ୍ରମାଣ ମଧ୍ୟ କରିବା। ତାହେଲେ ଉପପାଦ୍ୟ 4ରେ ଆମେ ତ୍ରିଭୁଜର ସାଦୃଶ୍ୟ ସମ୍ପର୍କିତ କିଛି କଥନ ଏବଂ ତା'ର ପ୍ରମାଣ କରିବା। ଉପପାଦ୍ୟ 4ର ସାମାନ୍ୟ କଥନଟି ହେଉଛି, ଗୋଟିଏ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସଦୃଶ୍ୟ ହୁଅନ୍ତି। ଆମକୁ ଦତ୍ତ ଅଛି ପ୍ରଥମ ତ୍ରିଭୁଜ ଏ ବି ସି ଏବଂ ଦ୍ୱିତୀୟ ତ୍ରିଭୁଜ ଡି ଇ ଏଫ୍ ମଧ୍ୟରେ, ଏଠାରେ ଲକ୍ଷ୍ୟ କର, କୋଣ ଏ ଏବଂ କୋଣ ଡି ସର୍ବସମ। କୋଣ ଏ ଏବଂ କୋଣ ଡି ସର୍ବସମ। ସେହିପରି କୋଣ ବି ଏବଂ କୋଣ ଇ ମଧ୍ୟ ସର୍ବସମ ଏବଂ କୋଣ ସି ଓ କୋଣ ଏଫ୍ ମଧ୍ୟ ସର୍ବସମ ଅଟନ୍ତି। ତାହେଲେ ଆମକୁ ପ୍ରମାଣ କରିବାକୁ ହେବ ପ୍ରଥମ ତ୍ରିଭୁଜ ଅର୍ଥାତ୍ ତ୍ରିଭୁଜ ଏ ବି ସି ଦ୍ୱିତୀୟ ତ୍ରିଭୁଜ ତ୍ରିଭୁଜ ଡି ଇ ଏଫ୍ ସହ ସଦୃଶ ଅଟେ। ତାହେଲେ ବର୍ତ୍ତମାନ ଅଙ୍କନ କରାଯାଉ। ପ୍ରଥମ ତ୍ରିଭୁଜ ଏ ବି ସି ଏବଂ ଦ୍ୱିତୀୟ ତ୍ରିଭୁଜ ଡି ଇ ଏଫ୍ ମଧ୍ୟରେ ତୁମେମାନେ ଲକ୍ଷ୍ୟ କଲେ ଜାଣିପାରିବ ଦୁଇଟି ଆକାରରେ ଛୋଟ ବଡ଼ ଅଛି। ତାହେଲେ ପ୍ରଥମ ତ୍ରିଭୁଜର ବାହୁ ଏ ବି ଦ୍ୱିତୀୟ ତ୍ରିଭୁଜର ବାହୁ ଡି ଇ ଠାରୁ ବଡ଼ ଅଟେ। ତେଣୁକରି ଏଠାରେ ଲେଖାଯାଇଛି A B greater than D E. A B ଉପରେ ଏକ୍ସ ଏକ ଏପରି ବିନ୍ଦୁ ନିଆଯାଉ ଯେପରିକି ଏ ଏକ୍ସ ବି ହେବ, ଅର୍ଥାତ୍ ତୁମେମାନେ ଜାଣିଛ ଏ ତାପରେ ଏକ୍ସ ରହିବ ତାପରେ ବି ରହିବ ଏବଂ ଏ ଏକ୍ସର ଦୈର୍ଘ୍ୟ ଡି ଇର ଦୈର୍ଘ୍ୟ ସହ ସମାନ ହେବ। ସେହିପରି ଏ ସି ବାହୁରେ ମଧ୍ୟ ଏକ ବିନ୍ଦୁ ୱାଇ ନିଆଯାଉ ଯେପରିକି ଏକ୍ସ ୱାଇକୁ ଯୋଗ କଲେ ତାହା ବି ସି ସହ ସମାନ୍ତର ହେଉଥିବ। ତେଣୁ ଏଠାରେ ଲେଖା ହେଇଛି ଅଙ୍କନରେ ଆମେ କରିପାରିବା ଏକ୍ସ ୱାଇ ବାହୁ ସମାନ୍ତର ବି ସି। ଏଠାରେ ଲକ୍ଷ୍ୟ କର ତ୍ରିଭୁଜ ଏ ବି ସି ଏବଂ ଡି ଇ ଏଫ୍, ଏ ଦୁଇଟି ତ୍ରିଭୁଜରେ ପ୍ରଥମେ ଆମକୁ ଦତ୍ତ ଥିଲା କ'ଣ? କୋଣ ଏ ଏବଂ କୋଣ ଡି ସର୍ବସମ। ସେହିପରି କୋଣ ବି କୋଣ ଇ ସର୍ବସମ, କୋଣ ସି କୋଣ ଏଫ୍ ସର୍ବସମ। A B greater than D E. A B ଉପରେ ଏକ୍ସ ବିନ୍ଦୁ ନେଇଛ ଏବଂ ଏ ଏକ୍ସର ଦୈର୍ଘ୍ୟ ଡି ଇର ଦୈର୍ଘ୍ୟ ସହ ସମାନ। ସେହିପରି ଏ ସି ଉପରେ ୱାଇ ବିନ୍ଦୁ ନେଇଛ, ଏକ୍ସ ୱାଇକୁ ଯୋଗ କରିଛ, ଏକ୍ସ ୱାଇ ବି ସି ପ୍ରତି ସମାନ୍ତର ଅଟେ। ବର୍ତ୍ତମାନ ଆମେ ପ୍ରମାଣ କରିବା। ଆମେ ଅଙ୍କନରୁ ପାଇଛନ୍ତି ଏକ୍ସ ୱାଇ ରେଖାଖଣ୍ଡଟି ବି ସି ସହ ସମାନ୍ତର। ତାହେଲେ ଅନୁରୂପ କୋଣ ହେତୁ ଆମେ ଲେଖିପାରିବା ଏ ଏକ୍ସ ୱାଇ କୋଣ ସର୍ବସମ ହେବ କୋଣ ବି ସହିତ। ସେହିପରି ଆମକୁ ଆଗରୁ ଦତ୍ତ ଅଛି କୋଣ ବିଟି ସର୍ବସମ ଅଟେ କୋଣ ଇ ସହିତ। ତାହେଲେ ଏଇ କୋଣ ବି ଜାଗାରେ ଆମେ କୋଣ ଇକୁ ପୁଟ୍ କରିପାରିବା। ସମୀକରଣଟି ଏହିପରି ହେବ, କୋଣ ଏ ଏକ୍ସ ୱାଇ ସର୍ବସମ ହେବ କୋଣ ବି ଜାଗାରେ ଆମେ କୋଣ ଇ ଲେଖିବା କୋଣ ଇ ସହିତ। ଏ ହେବ ସମୀକରଣ 1। ତାହେଲେ ପ୍ରଥମ ସମୀକରଣ ଆମେ ପାଇଲେ। ସେହି ଧାରାରେ ଆମେ ବର୍ତ୍ତମାନ ମଧ୍ୟ ପ୍ରମାଣ କରିପାରିବା କୋଣ ଏ ୱାଇ ଏକ୍ସ ସର୍ବସମ ହେବ କୋଣ ଏଫ୍ ସହ। ଦ୍ୱିତୀୟ ସମୀକରଣ ମଧ୍ୟ ପାଇଲେ। ପ୍ରଥମ ସମୀକରଣ ଅନୁସାରେ ଯଦି ଆମେ ତ୍ରିଭୁଜ ଏ ଏକ୍ସ ୱାଇ ଏବଂ ତ୍ରିଭୁଜ ଡି ଇ ଏଫ୍ ମଧ୍ୟରେ ସାଦୃଶ୍ୟତା ଗୁଣ ପରିଲକ୍ଷିତ କରିବା, ତାହେଲେ ଆମେ ଜାଣିପାରିବା କୋଣ ଏ ଏକ୍ସ ୱାଇ ସର୍ବସମ ହେବ କୋଣ ଇ ସହିତ। ଏହାପରେ କୋଣ ଏ ସର୍ବସମ ହେବ କୋଣ ଡି ସହିତ, ଏହା ଆମକୁ ଦତ୍ତ ଅଛି। ଏବଂ ଅଙ୍କନରୁ ଆମେ ପାଇଛନ୍ତି ଏ ଏକ୍ସ ସହିତ ଡି ଇର ଦୈର୍ଘ୍ୟ ସମାନ ହେବ, ଏହା ଆମେ ଅଙ୍କନରୁ ପାଇଛନ୍ତି। ତାହେଲେ ଆମେ ବର୍ତ୍ତମାନ ଲେଖିପାରିବା ଅତଏବ ତ୍ରିଭୁଜ ଏ ଏକ୍ସ ୱାଇ ସର୍ବସମ ହେବ ତ୍ରିଭୁଜ ଡି ଇ ଏଫ୍ ସହ। ଏହାକୁ ଆମେ କୋ କୋ ବା ସର୍ବସମତା କହିପାରିବା, ଅର୍ଥାତ୍ କୋଣ କୋଣ ବାହୁ ସର୍ବସମତା କହିପାରିବା। ତାହେଲେ ଯଦି ଏ ଦୁଇଟି ତ୍ରିଭୁଜ ସର୍ବସମ ହୁଅନ୍ତି, ଆମେ ଏ ଦୁଇଟି ତ୍ରିଭୁଜର ଅନୁରୂପ ବାହୁଦ୍ୱୟ ମଧ୍ୟ ପାଇପାରିବା। ତାହେଲେ ଆମେ ଲେଖିପାରିବା ଏ ଏକ୍ସ ୱାଇ ତ୍ରିଭୁଜର ବାହୁ ଏ ୱାଇ ଏବଂ ଡି ଇ ଏଫ୍ ତ୍ରିଭୁଜର ବାହୁ ଡି ଏଫ୍ ପରସ୍ପର ସହ ସମାନ ହେବେ, ଯାହାକି ଏ ଦୁଇଟି ଅନୁରୂପ ବାହୁ ଅଟନ୍ତି। A Y is equal to D F, ଏହା ହେଉଛି ତୃତୀୟ ସମୀକରଣ। ବର୍ତ୍ତମାନ ତ୍ରିଭୁଜ ଏ ବି ସିରେ, ବଡ଼ ତ୍ରିଭୁଜରେ ଅଙ୍କନରେ ଆମେ କରିଛନ୍ତି, ପିଲାମାନେ ଲକ୍ଷ୍ୟ କର, ଏକ୍ସ ୱାଇ ରେଖାଖଣ୍ଡଟି ବି ସି ବା ଭୂମି, ତ୍ରିଭୁଜର ଭୂମି ସହ ସମାନ୍ତର ଅଟେ। ତାହେଲେ ଉପପାଦ୍ୟ 1ରେ ଆମେ ପଢ଼ିଥିଲେ, ମନେ ପକାଅ, ଗୋଟେ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ରେଖାଖଣ୍ଡ ଯଦି ଅନ୍ୟ ଦୁଇଟି ବାହୁକୁ ପରସ୍ପର ଅଲଗା ବିନ୍ଦୁରେ ଛେଦ କରେ, ତାହେଲେ ସେ ଦୁଇଟି ବାହୁର ଦୈର୍ଘ୍ୟର ଅନୁପାତ ପରସ୍ପର ସହ ସମାନ ହେବ। ତେଣୁକରି ଆମେ ଏଠାରେ ଲେଖିପାରିବା ଏ ବି ବିଭକ୍ତ ଏ ଏକ୍ସ, ଅର୍ଥାତ୍ ଏ ବି ଏବଂ ଏ ଏକ୍ସର ଦୈର୍ଘ୍ୟର ଅନୁପାତ ଏ ସି ଏବଂ ଏ ୱାଇର ଦୈର୍ଘ୍ୟର ଅନୁପାତ ସହ ସମାନ ହେବ। ଏହା ଆମେ ଉପପାଦ୍ୟ 1ରୁ ଜାଣିଛନ୍ତି। ଉପପାଦ୍ୟ 1ର ଭିଡ଼ିଓ, ଉପପାଦ୍ୟ 2ର ଭିଡ଼ିଓ, ଉପପାଦ୍ୟ 3ର ଭିଡ଼ିଓ ତୁମମାନେ ଚ୍ୟାନେଲର ପ୍ଲେ ଲିଷ୍ଟରୁ ପାଇପାରିବ। ଏ ୱାଇର ମୂଲ୍ୟ ତୁମେମାନେ ତୃତୀୟ ସମୀକରଣରେ ଡି ଏଫ୍ ବୋଲି ଜାଣିଛ। ତେଣୁ ଏ ୱାଇ ଜାଗାରେ ଆମେ ଡି ଏଫ୍ ପୁଟ୍ କରି ଲେଖିପାରିବା ଏ ବି ଏବଂ ଏ ଏକ୍ସର ଦୈର୍ଘ୍ୟର ଅନୁପାତ ଏ ସି ଓ ଡି ଏଫ୍ର ଦୈର୍ଘ୍ୟର ଅନୁପାତ ସହ ସମାନ ହେବ। ୟାକୁ ତୁମେ ସମୀକରଣ 4 ନେଇପାରିବ। ତାହେଲେ ବର୍ତ୍ତମାନ ତୁମେ ବି ଏ ବାହୁ ଉପରେ ଏକ ବିନ୍ଦୁ ଜେଡ଼୍ ନେଇପାର। ଜେଡ଼୍ ନେଇ ଏ ସି ସହ ସମାନ୍ତର ଏକ ସରଳ ରେଖା ଅଙ୍କନ କରିପାରିବ। ଏହା କରିସାରିଲା ପରେ ଚିତ୍ରଟି କିଭଳି ହେବ, ମୁଁ କରି ଦେଖାଉଛି। ତାହେଲେ ଏ ବି ବାହୁରୁ ସେଇ ଜେଡ଼୍ ବିନ୍ଦୁରୁ ବି ସି ପ୍ରତି ଗୋଟେ ରେଖାଖଣ୍ଡ ଅଙ୍କନ କରିବ, ଯେପରିକି ବି ଜେଡ଼୍ର ଦୈର୍ଘ୍ୟ ଇ ଡି ସହ ସମାନ ହେବ। ଏଥିରୁ ପ୍ରମାଣ କରିପାରିବ ଏ ବି ଏବଂ ଡିଇର ଦୈର୍ଘ୍ୟର ଅନୁପାତ ବି ସି ଇ ଏଫ୍ର ଦୈର୍ଘ୍ୟର ଅନୁପାତ ସହ ସମାନ ହେବ। ଏ ହେଉଛି ସମୀକରଣ 5। ତାହେଲେ ବର୍ତ୍ତମାନ ସମୀକରଣ 4 ଏବଂ ସମୀକରଣ 5ରୁ ଆମେ ପାଇବା ଏ ବି ଓ ଡିଇର ଦୈର୍ଘ୍ୟର ଅନୁପାତ ଏ ସି ଓ ଡି ଏଫ୍ର ଦୈର୍ଘ୍ୟର ଅନୁପାତ ଏବଂ ବି ସି ଓ ଇ ଏଫ୍ର ଦୈର୍ଘ୍ୟର ଅନୁପାତ ପରସ୍ପର ସହ ସମାନ ହେବେ। ଅର୍ଥାତ୍ ଆମେ ଏହା ମଧ୍ୟ କହିପାରିବା, ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନୁପାତୀ ଅଟନ୍ତି। ତେଣୁ ଏହାକୁ ଆମେ ସମୀକରଣ 6 ମଧ୍ୟ ନେଇପାରିବା। ତାହେଲେ ଏଠାରେ ଲକ୍ଷ୍ୟ କର, ତ୍ରିଭୁଜ ଏ ବି ସି ଏବଂ ଛୋଟ ତ୍ରିଭୁଜ ଡି ଇ ଏଫ୍, ଏ ଦୁଇଟି ତ୍ରିଭୁଜ ମଧ୍ୟରେ ଯଦି ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ସମାନ ହୁଏ, ତାହେଲେ ପୂର୍ବରୁ ଆମକୁ ଦତ୍ତ ଥିଲା ତ୍ରିଭୁଜର ଅନୁରୂପ କୋଣମାନଙ୍କର ପରିମାଣ ମଧ୍ୟ ସମାନ। ତାହେଲେ ଆମେ ଲେଖିପାରିବା କୋଣ ଏ ସର୍ବସମ କୋଣ ଡି, ଯାହା ଆମର ଦତ୍ତ ଥିଲା, କୋଣ ବି ସର୍ବସମ ହେବ କୋଣ ଇ ସହିତ ଏବଂ କୋଣ ସି ସର୍ବସମ ହେବ କୋଣ ଏଫ୍ ସହିତ। ତାହେଲେ ଏହି ଅନୁରୂପ କୋଣମାନଙ୍କର ପରିମାଣ ଏବଂ ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟର ଅନୁପାତ ସମାନ ହୋଇଥିବାରୁ ବର୍ତ୍ତମାନ ଆମେ ଦେଖିପାରିବା ତ୍ରିଭୁଜ ଏ ବି ସି ଏବଂ ତ୍ରିଭୁଜ ଡି ଇ ଏଫ୍, ଅର୍ଥାତ୍ ଏ ଦୁଇଟି ସଦୃଶ ହେବେ। ଆମେ ଏଭଳି ମଧ୍ୟ ଲେଖିପାରିବା, ତ୍ରିଭୁଜ ଏ ବି ସି ସଦୃଶ ହେବ ତ୍ରିଭୁଜ ଡି ଇ ଏଫ୍ ସହ। ପ୍ରମାଣିତ। ପିଲେ, ତୁମ ମନରେ ଗୋଟେ କ୍ୱେଶ୍ଚନ୍ ଏବେ ଆସୁଥିବ, ଆମେ ପ୍ରଥମ ତ୍ରିଭୁଜଟିକୁ ବଡ଼ ଏବଂ ଦ୍ୱିତୀୟ ତ୍ରିଭୁଜଟିକୁ ଛୋଟ କାହିଁକି ନେଲେ? ଯଦି ପ୍ରଥମ ତ୍ରିଭୁଜଟିକୁ ଛୋଟ ନେବା ଏବଂ ଦ୍ୱିତୀୟ ତ୍ରିଭୁଜଟିକୁ ବଡ଼ ନେବା, ତାହେଲେ ପ୍ରମାଣ କିଭଳି ହେବ? ଏହାର ପ୍ରମାଣ ତୁମେମାନେ ମଧ୍ୟ କରିପାରିବ। ଏଠାରେ ଦେଖ, ପ୍ରଥମେ ଅଙ୍କନରେ ଆମେ ଏ ବି ବାହୁ is greater than D E କରିଥିଲେ। ସେହିଠାରୁ ତୁମେ ଡି ଇ ବାହୁ ଗ୍ରେଟର ଦ୍ୟାନ୍ ଏ ବି ବାହୁ ନେଇ ଏହାର ପ୍ରମାଣଟି ସମାନ ଧାରାରେ କରିପାରିବ।